କେତେ ୱେଟ୍ ଅଛି ତୁମେ ସତ କହିବ ତିରିଶ ତିରିଶ ଲାଗୁନି ପଚାଶ ଲାଗୁଛି ମତେ ଚଢ଼ୁ ଢେକି ଦେଲା हाय फ्रेंड्स गुड इवनिंग आ गोटे ब्लॉग को स्वागत करती मोहन चंद्र आज ब्लॉग मुझे मंत्री कारण कौन जान आज रोसे मैंने काटि काटिक देखिए रोसे कर हाल देख पूरा खराब होती मुझे दिन वीडियो कर पार्नी से राति राति ब्लॉग करती भल लगे चैनल को लाइक करेंगे शेयर करेंगे कमेंट करेंगे निहां सब्सक्राइब करेंगे एमती नुआ नुआ वीडियो देखापी सब्सक्राइब बटन का प्लीज दबे दिखे मऊ साहब आसते गोटे भाई अच्छा ये सब अच्छी चिकेन कराट कलिजा चली कलिजा कराट पड़ी आती सब सरला कलिजा कराट आब पड़ी जानी थो कहीं कराई जेटा हो स्पेशल एटा हूँ चिकेन टा चिकेन अच्छे ये देखिए आटा हूँ एटा कौन एटा मिक्सचर घाट आटा हूँ फुलकोबी चिल्ली आठ तो प्रशांत खाऊ ना खाई चल भूक नागल जदि भालुआ आज कि ढेर कम कर ढेर भालुआ कम कर आज भालुआ पूरा दिन सारा बहुत हुए हाँ खाई लोक देख प्रबल लोक भी ये लोक खाऊ तू खाई ना भले जाए खाऊ ना भाई कौन आणु आरंभ है भाई कौन पीऊँ टेस्ट कर भाई केमती अच्छे टेस्ट भाई कह हाँ केमती भाई अच्छे टेस्टी ना भाई कम सर ना कौन बस आस चेयर उपरे जाए कराट है टे कुसुनटा मारदे आम कलिका कराट ये करवा स्पेशल स्पेशल मैंने बुझीपाट तो कम सर आज बहुत कम हो दिन सारा स्पेशल तो जानते हो कौन आज उड़ी जानते हो नी मैं नीचे मुंडू चढ़ी किसी कम हेनी धुआ धुई आज केसन पड़ी देख लो तुम मुंड बेउस मु तुम लास्ट फास्ट लास्ट जाए भिड देखो केमी कौन रोसे कमरे आोसे कर भालुआ एक नंबर रोसे टेस्टिंग रोसे कर मैंने तथा यहाँ के समय लगे तुम अध घंटे मैंने ये कौन पड़ कलिजा आंब टेस्ट करना भल पूरा टेस्ट करिएमती भिडियो देखते आज पूरा मजादार अच्छे आन सारा टोटाल आज पूरा टायर्ड पूरा केम देखिए पूरा हाथ गुट पूरा कटी देख मैं घर पहुँचला बेलू दीटा ना तीन टाइज ना प्रसन्न मैं घर पहुँचला बेलू कैसे तीन टाइज ना तीन टाइज ना भल रोसे तो कर भाई धोल पल ना कौन हाँ मेन रुसिया भाई सका मुण पूरा चिकेन राधिया रो एक्सपर्ट टेस्टी भाई टी चिकेन अच्छी सर्पर धो जब दे से ओहोटे गाधे बोन ये टे विरक्त लगुव तो देह हाँ देहटा टे आराम लगे हबनी ओह खाईल ठीक ना ये ओह हाँ हाँ एट भिडियो मध्यम समस्त देखुं लोक फुटला आस्ते आस्ते बासना आसीगला भल
ହେଲେ ଟିକେ କରାଟର ଏବେ ଛଣା ହେବ ନା, ଦେଖନ୍ତୁ ଏବେ ଛଣା ହେବ। ଏଠି ତ ପାମ୍ପୁଡ଼ ରେଡ଼ି ହେଇକି ଅଛି, ଏତିକି ଆହୁରି ପଡ଼ିବ, ସରିବ ନା ପଡ଼ିବ, ହେଇଗଲାନି ନା ହେଇନି ଅଜାଇ ଭଲ ନା। ଇଏ ମୋତେ କେତେ ଲୋକ ଖାଉଛନ୍ତି ଏଠି, ବହୁତ ଲୋକ, 900 ଲୋକ। ଏବେ ଛଣା ଆରମ୍ଭ ହେଇଯିବ ବୋଧେ, ବୋଲେ ଛଣା ହେବ ବୋଧେ, ଛଣା ହେବ, ସିଝିଗଲାଣି। ଏଇଟା ଫେରେ କ'ଣ କରାଯିବ, ମସଲାର କଷା ହେବ, ମସଲା ରେଡ଼ି ହେଇଯିବ ବୋଧେ। ହଁ କଷା ଚାଲିଛି ଏବେ, ଭାଇଲା ବାବୁଲେ ଆସ, ଦୁଇଟା ଦେ, ହଁ ଛାଞ୍ଚୁଣି ଟିକେ ଲୁଣ ଟିକେ ପକେଇଦିଅ ମୁଁ ସାର୍। କେତେ ଆଡ଼ୁ ନେଇକି ଯିଏ ସୋର ଆଇଁଷ ଅଛି ମାନେ ନେଇକି ଯାଇଥବ ନା, ଛାଞ୍ଚୁଣି ପକେଇଦିଅ ଟିକେ, ଲୁଣ ଟିକେ ପକେଇଦେବୁ ନା, ସୁର ଯାଇ ନେଇକି ଯିବ ମାନେ ଲୁଣ ଟିକେ ପକାଅ। ଏବେ ଖାଇବ, ତମେ ଖାଇସାରିଲଣି ମୂଷା, ଆଉ କାଇଁ ଭୋକ ଲାଗୁନି ବୋଧେ, କେତେବେଳେ ଖାଇବ, ଖାଲି ଭେଜ୍ ଖାଇବ। ଓହୋ କିସ ଲୋକ ଗଲେନି ନା, ଯାଇନାହାନ୍ତି, 100 ପାରିଲେଣି। ଆଉ ଆଇସ୍କ୍ରିମ୍ ପୁଚୁଆ ଟିକେ ଖାଇଦିଅ, ଯାଇକି ଖାଇସାରିଲଣି ଆ। ଏଠି ଏବେ ମସଲା ପଇଲା, ମସଲା ପଇଲା, ତାପରେ ଚିକେନ, ବୁଲାଏ ପକେଇଲେ ସବୁ ଲଙ୍କା, ଭାଇ ପାମ୍ପୁଡ଼ ସରିଗଲାଣି, ଓହୋ ବାବୁଲେ ପାମ୍ପୁଡ଼ ସରିଗଲାଣି, ହଁ ହଁ 100 ବାବୁଲେ କୁହାହେଇଛି, ଆସ ଆସ। ଖାଲି ତ ଟିକେ ଲଗାଇଥିଲା, ଏବେ ବାବୁଲେ ଷ୍ଟାର୍ଟ କରି, ଏବେ ପାମ୍ପୁଡ଼ ସରିଯାଇଛି ନା, ଏବେ ପକେଇବା ଆଉ। ଏଇର ପାମ୍ପୁଡ଼ ପଡ଼େ, ଆଉ ଏଇଟା ବାବୁଲେ କେତେ ପିସ୍ ନେଖା ପଡ଼ୁଛି, ହଁ ହଁ କୁହ, ନେଇ ଧରି ଯା, ଏତିକି ଲୋକ ଦେଖ ଶୋଇଲାଣି, ଚିଲି ହେଇଗଲାଣି, କଷା ଚାଲିଛି ପୁରା ଜୋରଦାର ଉପରେ, ଅଲରେଡ଼ି ମସଲା ସବୁ ପଇଲାଣି, ଏପଟେ ଏଇ ପାମ୍ପୁଡ଼ ଛଣା ଚାଲିଛି, ବାବୁଲେ ପାମ୍ପୁଡ଼ ଛାଣୁଛନ୍ତି କଥା ହେଇକି। ଟମାଟୋ ସସ୍ ପଇଲା, ବୋଲେ ଟମାଟୋ ସସ୍ଟା କାହିଁ ଦିଅନ୍ତି, ଟେଷ୍ଟ କରିବା ପାଇଁ, ଟିକେ ସମୟ ପୁରା ହେଇଯିବ ବୋଧେ, ଭାଇ ଏବେ ଟେଷ୍ଟ କରୁଛନ୍ତି କେମିତି, ଭାଇ ସେ ଜାଣିପାରିଲେ ଆଉ ଟିକେ ଲୁଣ ଟିକେ ପଡ଼ିବ ବୋଧେ, ଲୁଣ ପଡ଼ିବ, ହଁ ସେତିକି ପଡ଼ିବ ଆଉ। ସଇଲା ନା ଗୋଟେ ସଇଲା, ପ୍ରଶାନ୍ତ ମୋ ପାଇଁ ଆଇସ୍କ୍ରିମ୍ ନାହିଁ, ଏକଲା ଧିନିକି ପଳେଇ ଯାଇଛୁ, ମୋ ପାଇଁ କାହିଁ ଦେ, କି କାମ ଭାଇ, ପୁରା ଝାଳ କାଟସାରିଲଣି, ହଉ କ'ଣ ନେବା, ଦହିବରା, ହଁ ଆଇଛ ସାଙ୍ଗ, ସାଉଠୁ ଆଉ ଏଠି କେଉଁଠିକି ଆସିଛ, ମାମୁଁ ଘର, ଆଉ ଖାଇଛ ନା, ଆଜି କ'ଣ କିଏ ମାନେ ଏତେ ରକ ଆୟୋଜନ ଯେ, ଆଜି କ'ଣ ଚତୁର୍ଥୀ, ଆଉ କେଉଁ କ୍ଲାସ୍ରେ ପାଠ ପଢୁଛ, ତମ ନାଁ କ'ଣ, ଶୁଭଙ୍କର ଲେଖା, ଆଉ ଡ୍ରେସ୍ଟା କିନ୍ତୁ ବଢ଼ିଆ ହେଇଛି, ଜିନ୍ସ ସୁଟ୍ଟା ଆଉ ବୁଟ୍ ପୁରା ମ୍ୟାଚିଂ, ପୁରା ସ୍ମାର୍ଟ ଲାଗୁଛ ଭାଇ, ଆଉ ମାନେ ଆଉ ଦେଖ ଇଏ ଆମର ହେଉଛନ୍ତି ମେନ୍ ରୋଷେଇଆ, ଚିନ୍ତା ନା କୁହ, ଆଜି ସବୁ ଯେତିକି ସବୁ ଯିଏ ରୋଷେଇ ହେଇଛନ୍ତି ଭାଇ ରାନ୍ଧିଛନ୍ତି, ଆମେ
ବୁଝିଲ। ଆଉ ଆଜି ଖାଇକି ଖାଇକି ଥରେ ଟେଷ୍ଟ କର ଯାଅ, କେମିତି ଆଜି ରୋଷେଇ ହେଇଛି, କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ ହଁ, ଶୁଣ ଶୁଣ, ତମେ ଯେ ସେଣ୍ଟା ପକେଇଛ କୋଉଠି କୁହ, ସାଙ୍ଗ ଗୋଟେ କଥା କହିବି ଖରା ହେଇ, କେତେ ୱେଟ୍ ଅଛି ତମେ ସତ କହି? ତିରିଶ ତିରିଶ ଲାଗୁନି, ପଚାଶ ଲାଗୁଛି ରୋଷେଇ କାମରେ ଜାଣିଥିବ ସବୁବେଳେ ଲାଷ୍ଟ ଟାଇମ୍ରେ ବାସନ ଧୋଇକି ଆମେ ଯିବା, ଏତିକି ବାସନ ଅଲରେଡି ଆସିଗଲାଣି, ଆହୁରି ସେଠି ଯେ ଦବା ନବା ଯେତିକି ସବୁ ଆଇଟମ୍ ଅଛି ଆହୁରି କେତେ ରଖାଇଛି ବାସନ ଠିକ୍ ନାହିଁ, ଅଧେ ଧୋଇକି ସେପଟେ ରଖିସାରିଲେଣି, ଆଉ ଏତିକି ବାସନ ଅଛି ତଥାପି ଆହୁରି ପ୍ରବଳ ଅଛି ବାସନ, ଗଲାବେଳକୁ ଘରକୁ ଗୋଟେ ଦୁଇଟା ବହୁତ କଷ୍ଟ ଭାଇ। ଶୀତ ଦିନିଆ ତମେ ଆସିବ ରୋଷେଇ କାମକୁ, ପାଣିକି ଦେଖିବ ତମକୁ ଡର ଲାଗିବ, ଯାହା ଏଇଟା ଗରମ ଦିନିଆ ବୋଲି ଟିକେ ଆମେ ବଞ୍ଚିଯାଉଛେ, ଆଉ ଏତିକି ବାସନ ଧୋଇଦେବା, ଚାଲ ଷ୍ଟାର୍ଟ କରିଦେବା ଏବେ ବାସନ ଧୁଆ। ଓକେ, ଫାଷ୍ଟ ଏଇ କଡ଼ାଟାକୁ ଧୋଇବା, କଡ଼ାରେ ମାନେ କାହିଁକିନା ସବୁ ବାଟଣାରେ ଯେଉଁ ମସଲା ଟିକେ ଲାଗିଛି ନା, ତାହେଲେ କଡ଼ାଟାକୁ ଧୋଇଦେଲେ ଆମ ପାଇଁ ଭଲ। ତା'ପରେ ଏପଟେ ସବୁ ଚିଲି ମିଲି ଅଛି, ସର୍ପ ପାଣି ବି ଅଲରେଡ଼ି ହେଇକି ପଡ଼ି ସାରିଲାଣି, ଆଉ ଏଠି ଖାଲି ହାଣ୍ଡି ଭାତ ହାଣ୍ଡି ବସିଛି। ଆଉ ଭାଇ ଆଉ କେତେ ମାନେ ବସିବ, କେତେଟା ଚାଉଳ ବସିବ? ପନ୍ଦର କିଲୋ, ଆଉ ମାତ୍ର ପନ୍ଦର କିଲୋ ରାଇସ୍ ବସିବ, ଭାତ ଅଲରେଡ଼ି ଅଛି ସେଠି, 65 କିଲୋ ଟୋଟାଲ ଯିବ। କାମ ସବୁ ହାଣ୍ଡି ବାସନ ଏଠି ମଜା କରିଛି, ଟାଇମ୍ ଏବେ କେତେ ହେଲାଣି, ଟାଇମ୍ ଏବେ 12:30 ଗାଡ଼ି ଲୋଡିଂ ହେଉଛି, ସବୁ ବାସନ ଯେତିକି ଲୋଡିଂ ହେଉଛି ଗାଡ଼ିର, ଏବେ କେତେ କେତେ ଟାଇମ୍ ହେଲାଣି ମୋତେ 12:30 ହେଲାଣି, 12:30 ଏବେ ସରିଯାଇଛି, ଭାବିଲେ ଏଠି ଭଲ କାମ ଖାଲି ବାସନ ଯିବ, ଖାଲି ଗାଡ଼ିର ଲୋଡିଂ ଚାଲିଛି ଆଉ ଦେଖିପାରୁଥିବେ। ହଉ ଚାଲ ଏବେ ଘରକୁ ଟାଇମ୍ ହେଲାଣି, ତ ଘର ପହଞ୍ଚି ଦେଖା।